ଆଜି ବି ମୋର ମନେ ପଡ଼େ ପିଲାଦିନେ ଆମକୁ କୌଣସି ଜଳଖିଆ ମିଳୁନଥିଲା ଯେ ଖାଇକି ସ୍କୁଲ ଯିବା ପାଇଁ। ମା ମୋର ଗୋଟେ ମାଟି ହାଣ୍ଡିରେ ବଢ଼ା ଭାତ ପ୍ରସ୍ତୁତ କରୁଥିଲା। ବଢ଼ା କହିଲେ ଗୋଟେ ମାଟିରେ ହାଣ୍ଡି ଥାଏ, ସେଥିରେ ସେ କିଛି ଉଷୁନା ଚାଉଳ, ପାଣି ଆଉ 3-4ଟି ଆଳୁ ପକାଇ ଟକଟକ କରି ଫୁଟେଇ ଦିଏ। ସିଝିଗଲା ପରେ ହେଇଗଲା ବଢ଼ା ଭାତ। ତାକୁ ଲଙ୍କା ରସୁଣ ଦେଇକି ଆଳୁକୁ ଚକୁଟି ଦିଏ। ହଁ, ଭାତରେ ଟିକେ ଘିଅ ମଧ୍ୟ ପକାଏ। ଘିଅ ବହୁତ ବାସ୍ନାରେ ଆମେ ପେଟ ପୁରା ଭାତ ଖାଇଦେଉ। ଖାଇଦେଇକି ବସ୍ତାନି ବେଗ୍ରେ ଝୁଲେଇ ଡିଆ ମାରି ସ୍କୁଲକୁ ପଳାଉ। ଆଜିକାଲି କିନ୍ତୁ ସେଗୁଡ଼ାକର ଚାହିଦା ନାହିଁ। ପିଲାମାନେ ନାସ୍ତା ଖାଇଲେଣି, ଜଳଖିଆ କିଣି ଆଣିଲେଣି, ନୁଡ଼ୁଲ୍ସ, ପାସ୍ତା ଏସବୁ ବନେଇ ଟିଫିନ୍ ନେଲେଣି। ଆମ ବେଳେ କିନ୍ତୁ ସେମିତି ନଥିଲା। ସକାଳୁ ଉଠିଲା ମାତ୍ରେ ଆଗେ ବଢ଼ା ଭାତ ଆମେ ଖାଇବୁ, ଡିଆ ମାରିକି ସ୍କୁଲ ଯିବୁ। ସେଇଟା ହିଁ ଆମର ଜଳଖିଆ। ଆଜି ମୋର ପୁରୁଣା ସ୍ମୃତିକୁ ମନେ ପକାଇ ସେ ବଢ଼ା ଭାତ ମୁଁ ତିଆରି କଲି।